ହାଏ ସାଙ୍ଗମାନେ, ଗୁଡ଼୍ ନାଇଟ୍। ମୁଁ ଆସିଗଲି କୁକିଂ ଆଣ୍ଡ ଏଡ଼ିଟର୍ ଭେଜିଟେବୁଲ୍ ବ୍ଲଗ୍ର। ଆଉ ଆପଣମାନେ ରାତିରେ ଖାଇସାରିଲେଣି ନା ନାହିଁ? ଆଉ ଯଦି ଖାଇନାହାନ୍ତି, ଆସନ୍ତୁ ଖାଇବେ। ଏଇଟା ଦେଖନ୍ତୁ, ଏଇଟା ଅଣ୍ଡା, ଆଉ ଏଇଟା ହେଉଛି ପୋଇ ତରକାରୀ, ଆଳୁ, ପୋଇ, ଟମାଟୋ ସବୁ ଗୋଟେ ଝୋଳ କରାହେଇଛି। ଆଉ ଏଇ ଦେଖନ୍ତୁ ଭାତ। ତ ଆପଣମାନେ ସମସ୍ତେ ଜାଣିଥିବେ ଭାତ କ'ଣ ବୋଲି। ଆଉ ଭାତ ନ ଖାଇଲେ କିଏ ରହିପାରିବ? ଆମ ଓଡ଼ିଶା ଲୋକ ଯେତେକ ସବୁ, ଆଉ ବାହାର ଲୋକ ରୁଟି ଖାଇକି ରହୁଛନ୍ତି। ଆଉ ଭାତ ଗଣ୍ଡ ନହେଲେ ଆମେ ଖାଇପାରିବା କି ନା ରହିପାରିବା? ଆଉ ଚାଲନ୍ତୁ ଟେଷ୍ଟ କରିକି ଦେଖିବା। ଆଉ ଯଦି ମୋ ଭିଡ଼ିଓଟା ଭଲ ନ ଲାଗୁଥିବ, କମେଣ୍ଟ କରିବେ, ଆଉ ଲାଗୁଥିବ ଭଲ ଲାଗୁଥିଲେ ବି କମେଣ୍ଟ କରିବେ। ଆଉ ଚାଲନ୍ତୁ, ଆଗ ଆମେ ତଳେ ପକାଇଦେବା ଟିକେ, ତାପରେ ଖାଇବା ଷ୍ଟାର୍ଟ କରିବା। ବହୁତ ବଢ଼ିଆ ହେଇଛି। ତା କରୁ ଦେଖନ୍ତୁ, ମୁଁ ଲୁଣ ଟିକେ ଆଣିଛି, କାହିଁକିନା ଲଙ୍କା ଗୁଣ୍ଡ ଅଧିକ ଟିକେ ପଡ଼ିଥିଲା, ତ ସେଥିପାଇଁ ମୁଁ ଲୁଣ ଟିକେ ଆଣିଛି। ଆଉ ମୋ ଝିଅ ସେପଟରେ ଖାଇ ବଇଛି, ଦେଖନ୍ତୁ। ଆଉ ଆପଣମାନେ ଖାଇସାରିଲେଣି? ଯଦି ଖାଇସାରିଲେଣି କମେଣ୍ଟ କରନ୍ତୁ, ନ ଖାଇସାରିଲେ ବି କମେଣ୍ଟ କରନ୍ତୁ। ଆଉ କ'ଣ କରିବା, ଆମେ ତ ଏମିତି ଗାଉଁଲି ଲୋକ ଆଜ୍ଞା। ଗାଉଁଲି ଲୋକ, ଆମକୁ ଯାହା ମିଳିବ ବି ଆମେ ତାହା ଖାଇବୁ। ବିଲବାରିରେ କାମ କରୁଛୁ, ଭାତ ଗଣ୍ଡା ନ ଖାଇଲେ ବି ଆମେ ଶାନ୍ତି ଲାଗିବନି ଆମକୁ। ରୁଟି ଆଉ ଯେଉଁମାନେ ବି ଖାଉଛନ୍ତି, ଗୁରେ ଏବେ ବାହାରିଛି ନାନ କ'ଣ ଗୁରେ, ହେରା ସବୁ ଖାଉଛନ୍ତି ରୁଟି ଭଳିଆ ବଡ଼ ବଡ଼। ଆମେ ତ ହେରା ସବୁ ଖାଇନୁ, କିନ୍ତୁ ଶୁଣିଛୁ। ଆଉ କ'ଣ କରିବା? ଆଉ ଖାଇଲେ ସିନା ଭାତ କାମ କରିବୁ, ରୁଟି ଖାଇକି ଆମେ କାମ କରିପାରିବୁନି। ସେଥିପାଇଁ ଆମେ ଏଇଟା ଖାଇବାକୁ ପଡ଼ୁଛି ଭାତ। ଆଉ ଦେଖନ୍ତୁ ଆଜ୍ଞା ଅଣ୍ଡା, ସାଙ୍ଗମାନେ, ଅଣ୍ଡା ଦେଖନ୍ତୁ। ଏଇଟା ଦେଖନ୍ତୁ ସେଇ ତରକାରୀ। ତ ମୋତେ ଏତେ ତରକାରୀ ଉପରେ, ଅଣ୍ଡା ଫଣ୍ଡା ଉପରେ ମୋର ଏତେ ଧ୍ୟାନ ନାହିଁ। ତ ମୋତେ ଯଦି ବାଇଗଣ ଦଳା ଟିକେ ହେଇଥିବ, ମୁଁ ଆରାମସେ ଗରମ ଭାତରେ ବି ମୁଁ ଖାଇଦେବି। ପଖାଳ ଭାତ କ'ଣ, ଗରମ ଭାତ କ'ଣ, ବାଇଗଣ ଦଳା ହେଲେ ମୋର ଚଳିଯିବ। ଆଉ ଚାଲନ୍ତୁ ଦେଖିବା ଏଇ ଟିକେ ତରକାରୀଟା କେମିତି ଲାଗୁଛି, ତାପରେ ନହେଲେ ଆମେ ବାଇଗଣଟେ ପୋଡ଼ିବା। ଆଉ ଭାଇମାନେ, ଗରମ ଭାତରେ ମୁଁ, ସରି ସାଙ୍ଗମାନେ, ମୁଁ ଯେ ଗରମ ଭାତରେ ଖାଇବି ବାଇଗଣ ପୋଡ଼ା, ଆପଣ କମେଣ୍ଟ କରିକି କହିବି। ଛେ ଛେ, ମୋତେ ଏରା ତୁଣ ତରକାରୀ ଭଲ ଲାଗେନି। ମୋତେ ଏରା ଗୋଟେ ଅଣ୍ଡା ଗୋଟେ ଭାଜିକି ଦେଇଛି ମୋ ମା, ଆଉ ମୁଁ ଖାଉନି ଭାତ ବୋଲି ଦେଖିଲା ବେଳକୁ ମୋତେ ଅଣ୍ଡା ଫଣ୍ଡା ବି ଭଲ ଲାଗେନି। ଆଉ ଆପଣମାନେ ଯିଏ ଦେଖୁଥିବେ ବା ମୋ ଭିଡ଼ିଓ ବି ଯିଏ ବଡ଼ ଲେଖୁଥିବେ, ଇ କ'ଣ ଏମିତି ଖାଉଛନ୍ତି କି କ'ଣ, ତାଙ୍କର କ'ଣ ଏମିତି ଖାଇବା କି କ'ଣ? ଆଜ୍ଞା, ଆମେ ତ ଗରିବ ଲୋକ ଆଜ୍ଞା, ଆଉ ଆମ ଖାଇବା ଯାହା ମିଳିବ ବି ଆମେ ଖାଇବୁ। ଆଉ ଆପଣ ଯଦି କହିବେ ଏଇଟା କ'ଣ ଏମିତି ଖାଇବା, ଏଇଟା କ'ଣ ସେମିତି ଖାଇବା, ଆମେ ଆଉ କ'ଣ କରିପାରିବୁ କି କହୁନାହାନ୍ତି? ନା ଆମ ପାଖରେ ପଇସା ଅଛି ନା କ'ଣ ଅଛି ଯେ ଆମେ ଭଲ ମନ୍ଦ କିଣିକି ଖାଇବୁ? ଯାହା ମିଳିଲା ତାହା ଖାଇବୁ। ବିଲକୁ ଯିବୁ ରାତି ପାଇଲେ କାମ କରି, ସକାଳୁ କାମ କରିଯିବୁ, ସଞ୍ଜ ବେଳକୁ ଆସିବୁ, ଫିଣି ଯାହା ମିଳିବ ତାହା ଖାଇବୁ। ଜୟ ଜଗନ୍ନାଥ। ଯଦି ଖାଇ ଖାଇନାହାନ୍ତି ଆପଣମାନେ, ଯାଆନ୍ତୁ ଖାଇବେ, ଟାଇମ୍ ହେଲାଣି। ଆଉ ଯେଉଁମାନେ ବା 10ଟାରେ 11ଟାରେ ଖାଉଛନ୍ତି, ବଡ଼ ଲୋକ ତାଙ୍କର, ସେମାନଙ୍କୁ ବି ମୁଁ କହିଦେବି ଅନୁରୋଧ କରିକି, ରାତିରେ ଖାଇକି ଆରାମ ଶୋଇବେ। ଗୁଡ଼୍ ନାଇଟ୍, ମୁଁ ରହୁଛି। କେମିତି ଲାଗିଲା କମେଣ୍ଟରେ ଲଗେଇବେ, ଆଉ ସବସ୍କ୍ରାଇବର୍ କରିବେ, ଲାଇକ୍ କରିବେ। ମୁଁ ରହୁଛି ସାଙ୍ଗମାନେ, ବାଏ ବାଏ। ମୁଁ ଖାଇକି ଏବେ ଶୋଇକି କାଲି ସକାଳେ ବିଲକୁ ଯିବି କାମ କରି। ରହୁଛି।